ଆଜିର ଏହି ସନ୍ଧ୍ୟାରେ ଆମ ସହ ଆସି ଯୋଡ଼ି ହୋଇଛନ୍ତି ଏମିତି ଏକ ବ୍ୟକ୍ତିତ୍ୱ ଯାହାକୁ ପରିଚୟର ଦରକାର ନାହିଁ। ଓଡ଼ିଶା ରାଜନୀତି, ଓଡ଼ିଶା ରାଜନୀତି କହିଲେ ସାରା ଭାରତ ଦରବାରରେ ଏକ ଚର୍ଚ୍ଚିତ ଚେହେରା ଆମ ସହ ଆସି ଯୋଡ଼ି ହୋଇଛନ୍ତି ଆସ୍କାର ଏମ୍ପି ଶ୍ରୀମତୀ ପ୍ରମିଳା ବିଷୋୟୀ। ମା, ଆପଣଙ୍କୁ ସ୍ୱାଗତ। ମା, ଯେଭଳି ଦେଖିଥିଲେ ପ୍ରଥମ ଥର ପାଇଁ 2019ରେ ଆସ୍କାରୁ ଏମ୍ପି ହିସାବରେ ମନୋନୀତ ହୋଇଥିଲେ, କିଭଳି ରହିଥିଲା ସେ ଯାତ୍ରା? ରାଜନୀତିର ଯେଉଁ ଯାତ୍ରା ଆରମ୍ଭ କରିଥିଲେ, ଏକ ଗୃହିଣୀ ଥିଲେ, ଘରେ କାମ କରୁଥିଲେ, ପୁଣି ରାଜନୀତିରେ ପାଦ ଦେଲେ, କିଭଳି ରହିଥିଲା ଏ ଯାତ୍ରା? ମୁଁ ଆଗ ଘରେ କାମ କରିବି, ମାଆମାନଙ୍କୁ ଧରିକିରି ମିଶନ ଶକ୍ତି ମାଆମାନଙ୍କୁ ଏକାଠି କରିବି। ଆମର ଆସ୍କା ବ୍ଲକରେ 27 ପଞ୍ଚାୟତ, 27 ପଞ୍ଚାୟତର ମାଆମାନଙ୍କୁ ଏକତା କରିକିରି ବ୍ଲକରେ 3 ବର୍ଷ ରହିଲି ସେକ୍ରେଟେରୀ। 3 ବର୍ଷ ରହିକିରି ସେ ମାଆମାନେ ସମସ୍ତେ ଏକତା ହେଲେ। ଇଆଡ଼େ ଅଙ୍ଗନବାଡ଼ି କାମ କରିକିରି ପିଲାମାନଙ୍କୁ ଖେଳ ନାଟ ଶିଖଉଥାଇ, ସ୍କୁଲରେ ପାଚିକା ସହ ଭଳିଆ ସଭାପତି ରହିକିରି ଦଳର ମୋର ଖାଦ୍ୟ ତୁଲଉଥାଇ, ସମସ୍ତଙ୍କୁ ପିଲାମାନଙ୍କୁ ଖାଦ୍ୟ ଯୋଗେଇକିରି ଦିଅନ୍ତି। ଖିଆପିଆ ସରିଲେ ଘରକୁ ଆସୁଥାଇ, ବିଲବାଡ଼ିରେ ଯାଇକିରି କାମ କରୁଥାଇ, ଜଙ୍ଗଲ ସୁରକ୍ଷା କରିବାକୁ ମାଆମାନଙ୍କୁ ଭାଇମାନଙ୍କୁ ଧରିକିରି ଗଛ ଲଗେଇବାକୁ ଯାଉଥାଇ, ଚାରା ପକେଇକିରି ଗଛ ବଡ଼ ହେଲୁକିରି ଗଛ ଲଗେଇଲୁ। ପିଇବା ପାଣି ନଥିଲା, ପିଇବା ପାଣି କଲୁ ମାଆମାନେ, ନେଟିନ୍ ବାଥରୁମ୍ କଲୁ, ଶିଶୁ ସୁରକ୍ଷା କଲି, ଜଙ୍ଗଲ ସୁରକ୍ଷା କଲି, ପରିମଳ ସୁରକ୍ଷା କଲି, ସବୁ କ୍ଷେତ୍ରରେ କାମ କରୁଥିଲି। ବିଲବାଡ଼ିକି ଯିବି, ମୁଗ ଚଣା ଉପୁଡ଼େଇ, ମୋ ବିଲର ଧାନ ମାଣ୍ଡିଆ ଲୋକବାକ ଧରିକି ଯାଇକିରି ଆଣିକିରି ଘରେ ଆଦାୟ କରି ରଖିକି ସବୁ କାମରେ ଲାଗିଥିଲି। ସବୁ କାମରେ ଲାଗିକିରି ଏ କାମର ସବୁ ମୋତେ ଆବାର୍ଡ଼ ବହୁତ ମିଳିଥିଲା। ସେ ଆବାର୍ଡ଼ ସମସ୍ତେ ଦେଖିକିରି କି କ'ଣ କରିକିରି ମୋତେ ସାଂସଦ ଭାବରେ ମୋର ଏ କାମ ଦେଖିକିରି ମୁଖ୍ୟମନ୍ତ୍ରୀ ପଠେଇଲେ ଦିଲ୍ଲୀ ଦରବାରକୁ। ମୁଁ ଏମିତି ସାଂସଦ ହେବି ବୋଲି ଜାଣିନଥିଲି। ମୁଁ ଘରର ଘରଣୀ ମାପରେ ସାଧାରଣ ମା, ଘରେ କାମ କରିକିରି ସବୁ କ୍ଷେତ୍ରରେ କାମ କରୁଥିଲି। ଏ ସାଂସଦ ହେବାକୁ ମୁଁ ଜାଣିନଥିଲି। ସାଂସଦ ହେଇକିରି ଦିଲ୍ଲୀ ଦରବାରକୁ ଆସିଲି। ଏବେ ଗୋଟେ ଦିଲ୍ଲୀ ଦରବାରରେ ମୁଁ କିଛି ଜାଣିନି, ପୂର୍ଣ୍ଣାଙ୍କୁ ମୋତେ ଡକେଇକିରି ଗୋଟେ ଆବାର୍ଡ଼ ଦେଲେ। ସେ ଆବାର୍ଡ଼ ଦେଇକିରି ବହୁତ ଖୁସି ହେଲି। ବହୁତ ଲୋକ ଜମା ହେଇଥିଲେ। ଟ୍ରେଜ୍ ଉପରକୁ ଗଲି, ଓଡ଼ିଶାର ସବୁ କଥା କହିଲି, କହିକିରି ଆବାର୍ଡ଼ ଧରି ଆସିଲି ଦିଲ୍ଲୀକି। ଦିଲ୍ଲୀରୁ ଆଜି ଆସିକିରି ଭୁବନେଶ୍ୱରରେ ପହଞ୍ଚିଲି। ମୁଖ୍ୟମନ୍ତ୍ରୀଙ୍କୁ ଆଗ ଦର୍ଶନ କରି ଫୁଲ ଟିକେ ଦେବି, ତାଙ୍କୁ ଆଶୀର୍ବାଦ ମୋ ଉପରେ ରଖିବା ଯୋଗୁଁ ମୁଁ ଆଜି ସେ ଆବାର୍ଡ଼ ପାଇଛି। ସେଥିପାଇଁ ମୁଁ ବହୁତ ଖୁସି ଆଗ୍ରହରେ ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚିକିରି ତାଙ୍କୁ ଦେଖିଲି, ଦର୍ଶନ କଲି। ତାଙ୍କ ହେଲେ ବହୁତ ଖୁସି, ଧନ୍ୟବାଦ ଦେଲେ। ମୁଁ ହେଲେ ଧନ୍ୟବାଦ ଦେଇକିରି ଆସି ଏଇଠାରେ ପହଞ୍ଚିକିରି ଆଜି ଅଛି। ବହୁତ ମୋର ଖୁସି। ସମସ୍ତେ ମୋର ନିର୍ବାଚନ ମଣ୍ଡଳୀ ଏତେ ଭୋଟ ଦେଇଥିଲେ, ସେ ଭୋଟରେ ମୋତେ ମୁଖ୍ୟମନ୍ତ୍ରୀ ଶାନ୍ତି ଭାବରେ ଦିଲ୍ଲୀ ଦରବାରକୁ ପଠେଇଲେ। ଆଚ୍ଛା, ଯେଭଳି ଦେଖିଥିବା ମା, ଆମେ ବହୁତ ରାଜନେତାଙ୍କୁ ଦେଖିଛୁ ଯିଏକି ମାନେ ଏକ ଭିନ୍ନ ଧରଣର, ମାନେ ରାଜନୀତିକୁ ଆସିଲେ ଚରିତ୍ର ବଦଳିଯାଏ, ଢାଞ୍ଚା ବଦଳିଯାଏ, କଥା କହିବାର ଶୈଳୀ ବଦଳିଯାଏ। କିନ୍ତୁ ଆମେ ଯେଭଳି ଦେଖିଥିଲୁ ପ୍ରମିଳା ବିଷୋୟୀ ଯିଏ ଥିଲେ, ରାଜନୀତିକୁ ଆସିବା ଆଗରୁ ଯେଉଁ ସରଳତା ଉପରେ ବିଶ୍ୱାସ ରଖୁଥିଲେ, ଯେଭଳି ଭାବରେ ଆସ୍କା ଯେଉଁ ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କ ସହ ମିଶୁଥିଲେ, ଆସ୍କା ନିର୍ବାଚନ ମଣ୍ଡଳୀର ଯେଉଁ ଲୋକ ଯେତେବେଳେ ଚାହିଁଲେ ପ୍ରମିଳା ବିଷୋୟୀର ଘରକୁ ଯାଇପାରୁଥିଲା, ନିଜ ଦୁଃଖଟିଏ ଜଣାଇ ପାରୁଥିଲା, ସେ ସରଳତା ଏବେ ବି ବଜାଇ ରଖିଛନ୍ତି। ସେ ଦୁଃଖ ସମସ୍ତେ କହୁଛନ୍ତି, ସମସ୍ତଙ୍କର ଦୁଃଖ ସୁଖ ବୁଝୁଛି, ସମସ୍ତଙ୍କୁ ସାନ୍ତ୍ୱନା ଦେଇକିରି ଯାଉଛି ଘୋଡ଼ୁଛି। ବାପରେ ତମର କ'ଣ ଅସୁବିଧା ହେଲେ ଆସିବ, ମୋତେ ମୁଖ୍ୟମନ୍ତ୍ରୀ ଏମ୍ପି କରିଛନ୍ତି, ମୁଁ ନିଶ୍ଚୟ ତୁମମାନଙ୍କର ସେବା କରିବି, କିଛି ଆଇରେ ମୋର ଦୁଃଖ ନାହିଁ, ଶାନ୍ତିରେ ତମେ ଯାଅ, ସମସ୍ତଙ୍କର ମୁଁ ସେବା କରିବାକୁ ଚାହୁଁଛି। ତମେ ସୁସ୍ଥରେ ରହିକିରି ଯାହା ଯେଉଁ ଅନୀତି ଅକାର୍ଯ୍ୟ ତମର ହେଇନି, ମୁଁ ନିଶ୍ଚୟ କାର୍ଯ୍ୟ କରିବି ବୋଲି ସେମାନଙ୍କୁ ସାନ୍ତ୍ୱନା ଦେଇକିରି ଯାହା କିଛି କହିକିରି ପଠଉଛି। ତ ସବୁବେଳେ ସେ ସରଳ ଜୀବନ ଯାପନ ଉପରେ ହିଁ ପ୍ରମିଳା ମା ବିଶ୍ୱାସ କରନ୍ତି। ମୋର କେମିତି ଜୀବନ ସମସ୍ତଙ୍କର ସେବା ଶାନ୍ତି କରିକିରି ଯିବ ବୋଲି ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି। ଆମର ଓଡ଼ିଶାବାସୀକୁ ଯେଉଁ ଆମର ମୁଖ୍ୟମନ୍ତ୍ରୀ ନିଜ ପରିବାର ଭାବି ସବୁ କ୍ଷେତ୍ରରେ ସହଯୋଗ କରୁଛନ୍ତି, ତାଙ୍କୁ ମଧ୍ୟ ହେଲେ ଜଗନ୍ନାଥ ମଙ୍ଗଳ କରନ୍ତୁ ବୋଲି ମୁଁ ସବୁବେଳେ ମୋର ହୃଦୟରେ ଡାକୁଛି ଯେ ମୁଖ୍ୟମନ୍ତ୍ରୀ ଆମର ଦୀର୍ଘ ରହିକିରି କେମିତି ଶାନ୍ତି ସୁରକ୍ଷିତ ରହିଲେ ଆମର ଓଡ଼ିଶା ଆହୁରି ଆଗକୁ ଯିବ, ମାଆମାନେ ଆଗକୁ ଯିବା, ଚାଷୀ ଭାଇମାନେ ଆଗକୁ ଯିବା, ସବୁ ଆମର ଓଡ଼ିଶା। ଆମେ ନିଜ ଘରଟାକୁ ସମ୍ଭାଳି ପାରୁନୁ। ଆମର ମୁଖ୍ୟମନ୍ତ୍ରୀ ଯେଉଁ ସାରା ଓଡ଼ିଶାକୁ ସମ୍ଭାଳୁଛନ୍ତି ପରିବାର ଭାବି, ତାଙ୍କୁ ବହୁତ ବହୁତ ଓଡ଼ିଶାବାସୀଙ୍କର ଧନ୍ୟବାଦ। ଜଗନ୍ନାଥ ମଙ୍ଗଳ କରନ୍ତୁ। ଆଚ୍ଛା, ଯେଭଳି ଦେଖିଥିଲେ, ବହୁତ ସୁନ୍ଦର ବାର୍ତ୍ତା ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କ ସହ ଓଡ଼ିଆବାସୀଙ୍କର, ନିଜର ନିର୍ବାଚନ ମଣ୍ଡଳୀ ସହ ସାରା ଓଡ଼ିଶାବାସୀଙ୍କର ମଙ୍ଗଳ କାମନା କରିଥିଲେ। ଅନ୍ୟ ଏକ ବିଷୟ ଉପରେ ମା ଆଲୋଚନା କରିବାକୁ ଚାହିଁବି, କିଛି ଆଲୋକପାତ କରିବାକୁ ଚାହିଁବି। ଯେଭଳି ଭାବରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି ଯେ ମା ଅଛନ୍ତି, ଯେଉଁ ଆସ୍କା ଏମ୍ପି ଅଛନ୍ତି, ସାରା ଓଡ଼ିଶାର କହିପାରିବା ସାରା ଦେଶର ମହିଳାମାନଙ୍କର ଗର୍ବ, ମହିଳାମାନଙ୍କର ଆଦର୍ଶ। ଯେଉଁଠି ଦେଖିଲେ ଆଜି ବି ପରମ୍ପରା ବଜାଇ ରଖିଛନ୍ତି, ମୁଣ୍ଡରେ ଓଢ଼ଣା ଦିଅନ୍ତି, ଗୁରୁବାର ପୂଜା କରନ୍ତି, ଇଭେନ୍ କି ମାନେ ଧାନ ମାନେ ଯେଉଁ ଅଛି ବିଲକୁ ଯାଆନ୍ତି, ଧାନ କାମ କରନ୍ତି। ଏକ ଏମ୍ପି ହେଲା ପରେ ମଧ୍ୟ ନିଜର ଓଡ଼ିଆ ଯେଉଁ ସାଧୁବାଣୀ କହିପାରିବା, ଓଡ଼ିଆ ଘରର ବୋଉର ଯେଉଁ ଏକ ସବୁ ରହିଛି, ଓଡ଼ିଆ ଘରର ଝିଅର ଯେଉଁ ପରମ୍ପରା ରହିଛି, ତାକୁ ଭୁଲୁନାହାନ୍ତି। ନା, କେବେ ହେଲେ ଭୁଲୁନୁ। ଆମେ ଓଡ଼ିଶାର ଓଡ଼ିଆ ମା, ଓଡ଼ିଆ ଭାଷା ଆମର ମାତୃଭାଷା ହେଲା। ଓଡ଼ିଶାର ମେନ୍ ଓଡ଼ିଆ ଭାଷା। ଆମର ଓଢ଼ଣା ମାଆମାନଙ୍କର ମୁଣ୍ଡରେ ରହିବାର ନିହାତି ଇଜ୍ଜତ ଦରକାର। ସେଥିପାଇଁ ମୁଁ ମାଆମାନଙ୍କୁ ହେଲେ କହିବି, ଝିଅମାନେ, ଯାହା ହେଲାଣି ହେଲାଣି, ସବୁ ଆଗକୁ ଯିବା, ମୁଁ ଆଗକୁ ନେଲେଣି, ମୁଣ୍ଡର ଓଢ଼ଣା କେବେ କାଢ଼ିବନି। ମୁଣ୍ଡର ଓଢ଼ଣା ହେଲା ଓଡ଼ିଶା ମାଆର ଆଉ ଇଜ୍ଜତ। ଇଜ୍ଜତ ଉପରେ ଓଢ଼ଣା ପକେଇକିରି ସବୁ କାମରେ ଲାଗିବା। ଆଚ୍ଛା ମା, ଆପଣ ଯାଆନ୍ତି, ଦିଲ୍ଲୀକୁ ଯାଆନ୍ତି, ଲୋକସଭାରେ ବସନ୍ତି, କେବେ ଦେଖିଛନ୍ତି ମାନେ ନରେନ୍ଦ୍ର ମୋଦି ମାନେ କିଭଳି ବସନ୍ତି? ମାନେ ନରେନ୍ଦ୍ର ମୋଦି ଯିଏ ମାନ୍ୟବର ପ୍ରଧାନମନ୍ତ୍ରୀ ଅଛନ୍ତି, ସେ ବି ଆପଣଙ୍କ ପାଖରେ ବସୁଥିବେ। କିଭଳି ରହୁଛି ସେ ଯେଉଁ ଘର ଭିତର ମାହୋଲ, କିଭଳି ରହୁଛି? ସମସ୍ତେ ଆପଣଙ୍କ ସହ କିଭଳି ବ୍ୟବହାର କରନ୍ତି? ଦେଖିକି କେତେ ଖୁସି ହୁଅନ୍ତି? ବହୁତ ଖୁସି ହେଉଛନ୍ତି। ସେମାନଙ୍କର କଥା ମୁଁ ବୁଝୁନି, ମୋ କଥା ହେଲେ ତାଙ୍କେ ବୁଝୁନାହାନ୍ତି। ହେଲେ ହେଲେ ମୁଁ ଗଲା କ୍ଷଣି ମୋତେ ମୁଣ୍ଡିଆ ମାରିବେ, ମୁଣ୍ଡରେ ନଗେଇକିରି ସମସ୍ତେ ବସିବେ। ମା ମା କହି, ମାତାଜୀ ଠିକ୍ ହୁଆ, ଠିକ୍ ହୁଆ ବୋଲି ମୋତେ କହିଲେ ମୁଁ ବୁଝିବିନି, ବୁଝିବିନି, ହଁ ହଁ କରି କରି ମୁଁ ବସିବି। ପ୍ରତ୍ୟେକ ଦିନ ମୁଁ ଯିବି ପାର୍ଲାମେଣ୍ଟ, ପ୍ରତ୍ୟେକ ଦିନ ମୋତେ ମୁଣ୍ଡିଆ ମାରିବେ। ମୋତେ କେହି ହେଲେ ଅଶାନ୍ତି ନାହିଁ। ମୁଁ ଓଡ଼ିଆ ମା ହେଇକିରି ହେଲେ ମୋଦି ଆମର ବହୁତ ଖୁସି, ବାଚସ୍ପତି ବହୁତ ଖୁସି। ଓଡ଼ିଆ ମାଆର ଓଢ଼ଣାକୁ ଦେଖ ବୋଲି ସମସ୍ତେ କୁହାକୁହି ହେବେ। ମୋର ଓଡ଼ିଆ ଲୁଗା, ମୋର ଓଡ଼ିଆ ଲୁଗା, ଓଡ଼ିଆ କାଚ, ନାକର କାନର, ଓଡ଼ିଆ ମା ତା ଓଡ଼ିଆ ଭାଷା। ଆଉ ଆମର ଅନ୍ୟ ଭାଷା ଅଛି କି? ସେଥିପାଇଁ ମୋର ଗୌରବ କିଛି ନାହିଁ, ଗର୍ବ ନାହିଁ। ମୁଁ ସମସ୍ତଙ୍କର ମା ଭଳିଆ ସେବା କରିବାକୁ ଆକା ଚାହୁଁଛି। ମୋର ମଲା ପର୍ଯ୍ୟନ୍ତ ସେବାରେ ଲାଗିବାକୁ ଇଚ୍ଛା।